ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ଦେଶ ଦୁନିଆର ପରିସ୍ଥିତି ବର୍ତ୍ତମାନ ପାଇଁ କ'ଣ ଆପଣମାନେ ଅଳ୍ପ ବହୁତ ଅନୁଭବ କରିପାରୁଛନ୍ତି। ଏଇ ଅସୁବିଧା ଆଉ ଏଇ ପରିସ୍ଥିତିର ପଛରେ ଗୋଟିଏ ଦେଶର ମୁଖ୍ୟ ରୋଲ୍ ଅଛି ବା ଗୋଟିଏ ଦେଶର ମୁଖ୍ୟ ଭୂମିକା ଅଛି, ସିଏ ହେଉଛି ଚାଇନା। ଚାଇନା ଏମିତି ଗୋଟେ ଦେଶ ଯିଏକି ତା'ର ଛୋଟ ମୋଟ କିଛି ପ୍ରଡ଼କ୍ଟ, କିଛି ସଫ୍ଟୱେର୍, କିଛି ଆପ୍ଲିକେସନ୍ ଇଣ୍ଡିଆନ୍ ମାର୍କେଟ୍ ଭିତରେ ବି ବିକ୍ରି କରୁଛି। ସେଇଥିରୁ କିଛି ଜିନିଷ ଆମେମାନେ ବି ବ୍ୟବହାର କରୁଛେ। ତ ଏଇ ବିଷୟ ନେଇ ଆପଣମାନେ ବହୁତ ଭିଡ଼ିଓରେ, ବହୁତ ସୋସିଆଲ୍ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକ୍ରେ, ଟ୍ୱିଟର୍ରେ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଚାଇନିଜ୍ ପ୍ରଡ଼କ୍ଟକୁ ବୟକଟ୍ କରିବା। ତ ଏଇ ବୟକଟ୍ କରିବା କନସେପ୍ଟଟା ବହୁତ ଭଲ, ଆଉ ଏଇ କନସେପ୍ଟକୁ ଆହୁରି ମୋଟିଭେଟେଡ଼୍ କରିବା ପାଇଁ ଆମର ଇଣ୍ଡିଆର ଡେଭଲପର୍ମାନେ ମିଶିକି ଗୋଟେ ଆପ୍ ବନେଇଛନ୍ତି। ଆଉ ସେ ଡେଭଲପର୍ମାନଙ୍କ ଟିମ୍ ହେଉଛି ୱାନ୍ ଟଚ୍ ଆପ୍ ଲ୍ୟାବ୍, ଯେଉଁମାନେ ମିଶିକି ଗୋଟେ ଆପ୍ ବନେଇଛନ୍ତି। ସେ ଆପ୍ ନାଁ ହେଉଛି ରିମୁଭ୍ ଚାଇନା ଆପ୍। ଏଇ ଆପ୍ର ମୁଖ୍ୟ ଆକର୍ଷଣ ହେଉଛି ଯେ ଆମେ ଫୋନ୍ରେ ଯେତେବେଳେ ଏ ଆପ୍ଟାକୁ ଇନଷ୍ଟଲ୍ କରିବା, ସେ ଅଟୋମେଟିକାଲି ଡିଟେକ୍ଟ କରିକି ଆମମାନଙ୍କୁ ଜଣେଇଦେବ ଯେ କେଉଁ କେଉଁ ଆପ୍ସ ଆମ ଫୋନ୍ରେ ଇନଷ୍ଟଲ୍ ଅଛି, ଯେଉଁଟାକି ଆମେ ଅଜାଣତରେ ଜାଣିପାରୁନା ଯେ କେଉଁ ଆପ୍ଟା ଚାଇନିଜ୍ ଆପ୍, କେଉଁଟା କୋରିଆନ୍, କେଉଁଟା ଜାପାନିଜ୍, କେଉଁଟା ଆମେରିକାନ୍ ଅର୍ କେଉଁଟା ଇଣ୍ଡିଆନ୍। ତ ସେଇ ଜିନିଷଟା ଆମେ ଆଟଲିଷ୍ଟ ଜାଣିପାରିବା ଯେ ହଁ, ଏ ଆପ୍ଟା ଚାଇନିଜ୍। ଜାଣିବା ପରେ ଏଥିରେ ଡିଲିଟ୍ ଅପସନ୍ ବା ଅନଇନଷ୍ଟଲ୍ ଅପସନ୍ ବି ଦେଉଛି। ତ ଚାଲନ୍ତୁ, ଏ ବିଷୟରେ ମୁଁ ଅଧିକ ଡିସ୍କସନ୍ ନ କରିକି ଡାଇରେକ୍ଟ ଭିଡ଼ିଓକୁ ଯିବି, ଟ୍ୟୁଟୋରିଆଲକୁ ଯିବି ଯେ କେମିତି ଏ ଆପ୍ଟା ଆମେ ପ୍ଲେ। ଚାଲନ୍ତୁ, ଡେରି ନ କରିକି ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ରିମୁଭ୍ ଚାଇନା ଆପ୍, ସର୍ଚ୍ଚ କରନ୍ତୁ। ଆସିଗଲା ଆମର ଆପ୍ଟି। ଏ ଆପ୍ର ଡିଟେଲ୍ସ ବି ଆପଣ ଯାଇକି ଚେକ୍ କରିପାରିବେ, ଦେଖିବେ। ବହୁତ କମ୍ ଦିନ ହେଲା ବର୍ତ୍ତମାନ ଏ ଆପ୍ଟି ଲଞ୍ଚ ହେଇଛି, ଆଉ ଏହାର ଏମ୍ ବି ବି ବହୁତ କମ୍, 3.5 ଏମ୍ ବି ଓନ୍ଲି। ବେଶୀ ବି ଡାଟା ନେବନି ଇନଷ୍ଟଲ୍ ହେବା ପାଇଁ। ଆପଣ ବି ଏଠି ଦେଖିପାରୁଥିବେ, ୱାନ୍ ଟଚ୍ ଆପ୍ ଲ୍ୟାବ୍ ଦ୍ୱାରା ଏଇଟା ଡେଭଲପ୍ ହେଇଛି ଏ ଆପ୍ଟି। ଚାଲନ୍ତୁ ଇନଷ୍ଟଲ୍ କରିବା। ପ୍ରଥମେ ଇନଷ୍ଟଲ୍ ହେବାକୁ ଅଳ୍ପ କିଛି ଟାଇମ୍ ନେବ। ଦେଖନ୍ତୁ, ବର୍ତ୍ତମାନ ଇନଷ୍ଟଲେସନ୍ ଚାଲିଛି। ଦେଖନ୍ତୁ, ଇନଷ୍ଟଲେସନ୍ ଫିନିଶ୍ ହେଲା। ବର୍ତ୍ତମାନ ଆମେ ଆପ୍ଟିକୁ ଓପନ୍ କରିବା। ଦେଖନ୍ତୁ, ଆପ୍ରେ ଗୋଟେ ଅପସନ୍ ଦେଇଛି ସ୍କାନ୍ ନେବା ପାଇଁ। ଆମେ ଏଇ ସ୍କାନ୍ ନେବା ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ମୋ ଫୋନ୍ରେ ବର୍ତ୍ତମାନ ଦୁଇଟି ଚାଇନା ଆପ୍ ଅଲରେଡ଼ି ଇନଷ୍ଟଲ୍ଡ ଅଛି। ଗୋଟେ ହେଲା ଜେଣ୍ଡର, ଆଉ ଗୋଟେ ହେଲା you dictionary. ଏ ଦୁଇଟା ଆମେ ସ୍କାନ୍ କରିବା ମାନେ ଅଟୋମେଟିକାଲି ସିଏ ଡିଟେକ୍ଟ କରୁଛି, କିନ୍ତୁ ସେ ଅନଇନଷ୍ଟଲ୍ କରୁନି। ଆମେ ଚାହିଁବା ଯଦି ବର୍ତ୍ତମାନ ଅନଇନଷ୍ଟଲ୍ କରିପାରିବା। ରାଇଟ୍ରେ ଯେଉଁ ଅଛି ଅନଇନଷ୍ଟଲ୍ ପାଇଁ ଅପସନ୍, ଆମେ କ୍ଲିକ୍ କରିକି ଅନଇନଷ୍ଟଲ୍ କରିପାରିବା। କିନ୍ତୁ ଅନଇନଷ୍ଟଲ୍ ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି, ଆପଣଙ୍କର ଯଦି କିଛି ୟୁଜଫୁଲ୍ ଡାଟା ଅଛି ଏଇ ଆପ୍ରେ, ତ ଆପଣ ପ୍ରଥମେ ତାକୁ ବ୍ୟାକଅପ୍ ନେଇଯାଆନ୍ତୁ, ଯେଉଁଟା ୟୁଜଫୁଲ୍ ଡାଟା, ଦେନ୍ ଆକୁ ଅନଇନଷ୍ଟଲ୍ କରିଦେବେ। ତ ବର୍ତ୍ତମାନ ଆପଣ ଜାଣିଗଲେ ଏଇ ଆପ୍ର ଡିଟେଲ୍ସ ବା କେମିତି କ'ଣ କାମ କରେ, କେଉଁ ଉଦ୍ଦେଶ୍ୟ ନେଇକି ଆପ୍ଟିକୁ ଇଣ୍ଡିଆନ୍ ଡେଭଲପର୍ ମାନେ ଲଞ୍ଚ କରିଛନ୍ତି। ତ ଆଶା କରୁଛି ଏ ଆପ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଆଉ ଏ ଆପ୍ ବିଷୟରେ ବହୁତ କମ୍ ଲୋକ ବି ଜାଣିଛନ୍ତି। ଏଇ ଆପ୍ଟିକୁ ୟୁଜ୍ କରନ୍ତୁ ଆଉ ଚାଇନିଜ୍ ପ୍ରଡ଼କ୍ଟକୁ ଇଣ୍ଡିଆରୁ ବୟକଟ୍ କରିବାରେ ନିଜର ସହଯୋଗିତା ପ୍ରଦାନ